ଆପଣ ଦେଖିପାରୁଥିବେ ପୁଣି ଗୋଟେ ନୂଆ ବ୍ଲଗ୍ରେ ଏଟାର ସକାଳେ ଆମେ ଆସିଥିଲୁ ଆଖପାଖ କାମ କରିବାକୁ, କିନ୍ତୁ ସକାଳେ ଭିଡ଼ିଓଟା କରିହେଲାନି, ବର୍ଷା ଜୋର ହେଉଥିଲା, କାମ କରୁଥିଲୁ। ଏବେ କାମ ସରିଲା। ଆପଣ ଆଜି ଦେଖିପାରିବେ ଆଖପାଖ ଗାଁ, ଦେଖିବା ନଈକି ଉଠିବା ପାଇଁ ରାସ୍ତା। ଚାଲନ୍ତୁ ଦେଖିବା ନଈର। ଦେବ ଇଏ ଆସିଥିଲା ମୋ ସହିତ କାମ କରିବାକୁ, ଆଉ ଜଣେ ଆସିଥିଲେ ଯିଏ ପଳେଇଛନ୍ତି ଘରକୁ, ବାରିପୁର ତାଙ୍କ ଘର। ଦେବ ରାଗି ଯାଇଛନ୍ତି। ଏଇପଟେ ଗୋଟେ ଅଛି ନଈ। ଦେବ ଚାଲ ଚପଲ ଦୁଇଟା ଦେମି, ଏଇଟା କାଦୁଅ ରାସ୍ତା, ସେଇ ଗାଁକୁ ଯିବା ପାଇଁ। ଚାଲନ୍ତୁ। ସଞ୍ଜ ବି ହେଇଯାଇଛି। ଆମେ ଏବେ ତାଙ୍କ ରୁମ୍ ଘରକୁ ଯାଉଛୁ, ଯେଉଁଠି ଆମେ କାମ କରୁଛୁ। ମୋ କ୍ୟାମେରା ଟିକେ ପାଉଁଚିଆ, ସେଥିପାଇଁ ଦେଖାହେଉଛି। ଆପଣ ଖୁବ୍ ଶୀଘ୍ର ଦେଖିବାକୁ ପାଇବେ ଆଗ ଭିଡ଼ିଓ। ପୁଣି ଏକ ନୂଆ ବ୍ଲଗ୍ରେ ଦେଖା ହେବ। ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।